नमस्कार मध्यान खबर को स्वागत करुछि मु स्मृति लग्ना देखिबा हेडलाइंस। विधानसभा रे धान ताती धान उठाइबा दाबी रे उभय बीजेपी व कांग्रेस रो होहल्ला। आज संध्या सुधा विभागीय मंत्री को विवृति रखबा को वाचस्पति को रूलिंग। वैक्सीन रो भारत रो आत्मनिर्भरता रो लाभ उठाउछि पूरा देश। साबरमती आश्रम रे स्वाधीनता अमृत महोत्सव कार्यक्रम में प्रधानमंत्री अभिभाषण कहले भारत उपलब्धि आलोक पाउछि दुनिया। बीएमसी रो वर्धित होल्डिंग टैक्स को बीजेपी रो विरोध। प्रतिवाद रे भुवनेश्वर जिला बीजेपी रो विक्षोभ। मासक भितर वर्धित टैक्स प्रत्याहार दाबी कला बीजेपी। वाई जेठवा हेले क्राइमब्रांच एडीजी। आईन श्रृंखला एडीजी सहित तुलाइबे अतिरिक्त दायित्व। पूर्व क्राइमब्रांच एडीजी थिबा सोमेन्द्र प्रियदर्शी को ट्विन सिटी कमिश्नर भाव में मिलता दायित्व। क्राइमब्रांच पारुनी सीबीआई करु तदंत। उल्लास जेना मृत्यु मामलें परिवार आणला संगीन अभियोग। दामों पर संबित राउतरायों लोक देखते धमक। हत्याकारी देखते सुरक्षा। गंजाम तारा सिंह पुलिस दबंगिरी चोर को धरवाई गांव लोकों महंगा पड़ी माड़ मारी लोहलुहाण कला तारा सिंह पुलिस। राति घरे पशि माड़ मारी अभियोग। कटक बड़ मेडिकल संप्रसारण पर उच्छेद कार्य जारी। पिलग्रिम रोड रु उच्छेद आरंभ कला जिला प्रशासन। उच्छेद हेब रास्ता पार्श्वर बस्ती मंदिर। सरगरम होबारे लगी पश्चिमबंग राजनीति। नामांकन पूर्व मां दुर्गा को पूजा कले शुभेन्दु अधिकारी। हलदिया ठारे नंदीग्राम आसन पर नामांकन दाखल। संपूर्ण खबर को आसीबा। विधानसभा रे धान ताती धान उठाइबा दाबी रे उभय बीजेपी एवं कांग्रेस रा प्रतिवाद देखिबा पाए मिलिछि। आज विरोधी दल रा सदस्य माने गृह रे प्रबल हट्टगोल करथिले। फळरे गृह आगे पारि नथिला। मंत्री को उत्तर दाबी करथिले विरोधी। काहे कि मंडी रो धान उठुनी तार जवाब देबा पाए अड़ी बसिथिले उभय बीजेपी एवं कांग्रेस दलर सदस्य। यहापर आज गृह कार्य शेष सुधा खाद्य जोगाण मंत्री धान किणा संपर्क में बृत्ति रखा को रूलिंग देखते बाचस्पति। यहापर अपराह चारिटा पर्यंत गृह मुलतवी रखा जाएगी। राज्य सरकार विधानसभा प्रति विश्वासघातकता कर गृह जिते अचल अवस्था है धान किणा नहींक्र से समय सर्वदलीय बैठक डाकी मान्यवर बाचस्पति से जहाँ निष्पत्ति लिखि दिगला एवं मिनिस्टर पार्लियामेंट अफेयर्स गृह पढ़ले सरकार मुक्ति सरकार मानिले जे जो माने प्रकृत चाषी ताक निज जमीन धान चाष करे से धान सरकार किणवाप बाध्य किणव। द्वितीय लेखा है जो माने चासी नुहंती मिछरे चासी बोलिक रजिस्ट्रेशन करछंती मिछो कहिकरी टोकन देछंती किमा निजर जमी नाही आ निज जमीर चाष करिछु बोली देखैछंती तांको विरुद्ध रे फौजदारी केस हब बोलिकरी मध्य सरकार घोषणा कले। जो माने ठक ठकिकरी पैसा नहींछंती तांको विरुद्ध रे सरकार केस कले नाही फौजदारी केस कले नाही किंबा प्रकृत चाषी जी निज जमीरे धान चाष करछि ताठु धान मध्य किणिले नाही। अते ये राज्यर कृषक मानक प्रति बेईमानी गृहर खाली अवमान नुहे गृह को विश्वासघात करछन सरकार एवं आमको ठकिछंती सेति पई आमे प्रतिवाद करिछु। यार ये समस्या समाधान एकांत आवश्यक। विरोधी दल माने तांकर जहां दाबी रखा कथा गृह भितर रखिंट ए संपर्क पुखानु को आलोचना भी होती मान्यवर मंत्री तार उत्तर देखते ये धान किणा को छाड़ी ओडिशा रे मध्य आहुरी बहुत गुरुत्वपूर्ण प्रसंग राज्यर अच्छी आमर जो प्रश्न कालटा हूँ विधानसभा सब गुरुत्वपूर्ण जिनस समय यही समय राज्यर स्वार्थपाई अनेक विधायक अनेक प्रश्न पचारि था तेणु प्रश्न काल में गृह को मुलतवी कर गृह कार्य को अचल करवा उचित होना तेणु धान प्रसंगे प्रश्न काल पर जीरो आवर आलोचना करता अन्य समय आलोचना करता तेणु ये जो कथा विरोधी दल बारंबार उठाऊँ धान किणा को लेकिन बास्तव में आंतरिकता अच्छी ना मुझे जानी कि राजनीति अधिका कर।
दांडीयात्रा आरंभ होता सबरमती आश्रम आज अमृत महोत्सव आरंभ होता कथा प्रधानमंत्री नरेंद्र मोदी कहते आज पूर्वाह्न प्रधानमंत्री नरेंद्र मोदी अहमदाबाद स्थित सबरमती आश्रम महात्मा गांधी को श्रद्धा सुमन अर्पण करिछंती से आनुष्ठानिक भाव शुभारंभ करुथबा दांडीयात्रा हेउछि भारतर 75तम स्वाधीनता दिवस अवसर में आयोजित अमृत महोत्सव अंश विशेष साबरमती आश्रम हृदय कुंज महात्मा गांधी प्रतिमूर्ति में पुष्पमाल्य अर्पण कर प्रधानमंत्री मोदी अहमदाबाद अभयघाट निकट आरंभ होता एक स्वतंत्र प्रदर्शनी को जा चित्रावली पत्र पत्रिका एवं अन्यान्य संग्रहित सामग्री देखिछंती अमृत महोत्सव शुभारंभ सहित सांस्कृतिक एवं पारंपरिक कला प्रदर्शन करा जाय छी से भली भाबरे वैक्सीन रो पूरा विश्व लाभ पाउथबा मोदी कहिछंती पंद्रह अगस्त 2023 तक चलेगा। हमारे यहां मान्यता है कि जब कभी ऐसा अवसर आता है तब सारे तीर्थों का एक साथ संगम हो जाता है। आज एक राष्ट्र के रूप में भारत के लिए भी ऐसा ही पवित्र अवसर है। आज हमारे स्वाधीनता संग्राम के कितने ही पुण्य तीर्थ, कितने ही पवित्र केंद्र साबरमती आश्रम से जुड़े रहे हैं। स्वाधीनता संग्राम की पराकाष्ठा को प्रणाम करने वाली अंडमान की सेल्यूलर जेल, अरुणाचल प्रदेश से एंग्लो इंडियन वॉर की गवाह केकर मॉर्निंग की भूमि, मुंबई का अगस्त क्रांति मैदान, पंजाब का जलियांवाला बाग, उत्तर प्रदेश का मेरठ, काकोरी और झांसी, देश भर में ऐसे कितने ही स्थान पर आज एक साथ इस अमृत महोत्सव का श्री गणेश हो रहा है। ऐसा लग रहा है जैसे आजादी के असंख्य संघर्ष, असंख्य बलिदानों का और असंख्य तपस्याओं की ऊर्जा पूरे भारत में एक साथ पुनर्जागृत हो रही है। एबे भी रहस्य घरे रे उल्लास चिन्ह मृत्यु मामला तबे क्राइमब्रांच तदंत उपरे भरोसा करि पारु नहंती परिवार लोक मामलार तदंत सीबीआई करु सपटे पूर्वतन मंत्री दामोदर राउतराय एवं पुओ संबित राउतराय उपरे बड़ अभियोग आनिछंती परिवार लोक हत्याकारी को सुरक्षा देउछंती उभय एबे भी संबित को लोक तांको धमक देउछंती सेति पई वर्तमान भी खुलम खुला बाहर बुलुछंती हत्याकारी न्याय पई दौड़ी दौड़ी निराश होइछंती नयांत होइछंती तापरे विधानसभा को जाइथिले उल्लासकर मा तेबे तांको पुओ सेठाको आसी नथिले भी तांको कैपिटल थाना आईआईसी जोर जबरदस्त उठाई नहीं एभलिकी तांको अशालीन भाषा रे गाली गुलज करथिबा मध्य से अभियोग आनिछंती किछि मते पचार नहंती से माने पुलिस उठाई नै गेले गाड़ी रे किछि मते पचारले नै सहित कोन नवीन पटनायक होम डिपार्टमेंट हाथ रखि जंती से माने कोन एइया बुझंती से जो स्लोगन ता दे जंती मा को सम्मान गां को काम यार प्रतिकार कोन एइया पुलिस बाबू को नियम कोन एइया एइया पढ़ी के छाई जंती मते किछि पचारले नै से आपन को केते दिन जेल रखाला 14 दिन या मो परिवार तो न्याय मागबा को जाइथिले तांकु बाडै चंदी मो सासु को भी पेली देई चंदी शाशु भी कंडिया खेपरे घर को बहुत कष्ट मो देशु को भी जबरदस्त टेकी जेल रखी गले संबित बाबू मत तथा कहले तुमको मानहानि मकदमा करदेबु को बाबद मानहानि मकदमा करदेबु ये न्याय मागिबा को जाकि मानहानि मकदमा करदेबे मा आसीथिला न्याय पई न्याय जेहेतु पाइला नै से सेठी न्याय पई ए विधानसभा को आसी झाड़पड़ा जेल 14 दिन काल रखिले ये पुलिस वाला को पाखरे न्याय पई कोनोसी अभिजोग कले भी केही सुनिबे नै मु डीजी को पाखु को 50 तर जाईची होम डिपार्टमेंट को देईची आमर जे लोकल एमएल अछन तांकु जणैची सबु परे भी एठी सबु आज्ञा विफल काहे कि विफल ना जो माने मो भाई की मर्डर करि जोंदी से माने दलर जो नेता अछन संबित बाबू तांकर चाटुकार परवर्ती खबर को आसीबा पुणी चिट्ठी माध्यम रे निजरो क्षोभ प्रकाश कले लाल बाहिनी एमकेवी डिविजनल कमिटी पक्षरु ए
चिठी जारी करा जाइछि। आदिवासी अंचल रे चालुथबा दमन लीला को बंद करबा को लाल बाहिनी चिठी रे स्पष्ट भाव रे उल्लेख करिसेंति। एथि सहित माड़का पदर एनकाउंटर को तीव्र विरोध करा जाइछि। एथि सहित स्वाभिमान अंचल रे गत किछि मास थरी माटी तले पोता जाइथिबा माओ सामग्री सब को पुलिस एवं बीएसएफ बाहिनी उद्धार करथिला से सब माओवादीकर नुहे बोली चिठी रे उल्लेख करा जाइछि। माओवादीक विरोध रे पुलिस यहा मिथ्या प्रचार करूछि एक कथा चिठी रे उल्लेख करिसेंति। गंजाम रे पुलिस रा दबंगिरी गांव लोक चोर को धरिबा महंगा पड़ा लोकों को माड़ मारी लहुलुहाण कला तारसिंह पुलिस। एथसहित राति घरे पशि माड़ मारी अभियोग आोष लुचाइवा रक्ताक्त युवक को टेकने चलीगला पुलिस। तारासिंह थाना गेरेडारे एभली एक अभावनीय घटना देखा मिली। केन्दुझर जिला बड़बिल रे अमानुषिक हत्याकांड माँ को इट्टारे छेची हत्या कला पुओ। बड़बिल पौराचल 9 नंबर वार्ड गांधा हंटी रे एभली एक हत्याकांड घटी। माँ सोमवार मुंडा को हत्या करी पुओ किशोर मुंडा। हत्या परे साही लोक किशोर को बांधी रखी गत राति पुलिस को खबर देते। घटनास्थल में बड़बिल पुलिस पहुंची तदंत आरंभ करने सहित अभियुक्त को गिरफ करी। तेज हत्याकांडर प्रकृत कारण कौन रही अस्पष्ट। पुणे कोरापुट विपुल परिमाण गंजे जबत प्राय 1752 किलो गंजे जबत करी पुलिस। लांडीगुड़ा छक निकट कोरापुट टाउन थाना पुलिस पक्षर 56 लाख टंकार गंजे जबत कर जो 8 जन को गिरफ्त करी कोरापुट टाउन पुलिस। पटांगी अंचल बिहार को ए गंजे सब चालन कर गंजे चालन में व्यवहृत ट्रक को अटक रखी कोरापुट पुलिस। सपटे बस रे चालन होउछि गंजे। पुणि थरे खाली बस नुहे यात्रीबाही बस रे गंजे चालन रो कारबार सामना को आसीछि एवं एक खबर सामना को आसीबा परे चर्चा घनैछि। साधारण यात्रीक भली बैग रे गंजे कारबार करूछंती माफिया। बस रे चोरा गंजे चालन करूछंती जणे महिला एवं जणे पुरुषों को धरिबारे नवरंगपुर मैदलपुर पुलिस सफल होईछि। दामनजोड़ी संबलपुर अभिमुखे जाउथबा एक घरोई बस रे गंजे चालन करा जाउथबा विश्वस्त सूत्र पुलिस पाखरे खबर मिलला। तेबे गाड़ीटी को मैदलपुर फांडी निकट अटकाइथिला पुलिस। जांच करिबा समय से 30 किलो ऊर्ध्व गंजे बाहरला। घटनारे दुई जन को गिरफ्त करने सहित गाड़ी को मध्य अटक रखा जाइछि एवं आउ कहा कार संपृक्त अछि से बाबद्रे पुलिस तदंत आरंभ करिछि। सभ्य समाज रे एबे भी चली कंगारू कोर्ट। किछि लोक जबरदस्त घरोई जमीरे सरकारी काम करुछंती प्रतिवाद करिबारो पूरा परिवार को बासंद करिछंती गाँ लोक। कटक बांकी डमपड़ा ब्लॉक रे देखिबा को मिलछि एभले एक अभावनीय घटना। दुई मास हेला गोटे परिवार को बासंद कर रखिछंती गाँ लोक। जमी जबरदखल पाई उद्यम विरोध करिबारो गाँव रे निया पानी बासंद। घरोई जगार मनरेगा योजना खेल पड़िया योजना तालबस्त मौजार गौरांग साहू को निज जगार घर कराई देना गाँ लोके। स्थानीय सरपंच और किसी ग्रामवासी घर कराई देन अभोग कर गौरांग साहू। ये हूँ से ही स्थान जो तालबस्त हाईस्कल छात्र छात्री मैंने खेली था से घर निर्माण करना गाँ लोके। घर जगार मटि पक पंचायत पक्षर मनरेगा योजनार खेल पड़िया उन्नतिकरण नाँ बिल उठाई नि आपत्ति कर गाँव एक प्रकार बासंद कर रखिंट जदि कहीं गाँ लोके कथा ऊपर फाइन लगा ग्रामवासी। जमीर न हटिले गाँव संपूर्ण तड़ीदे धमक दे अभोग दुकानु साउदा कि नलकूर पा बंद करवा कहीं कथबार्ता नक गाँव में समस्त को बारण कर दुर्भाग्यर कथा शरीर असुस्थ हेले आंबुलांस को मध्य घर पाख को छाड़ू ना ग्रामवासी। हमें जगह पाई तो कैश करूँ से कहले कैश उठा कैश न उठेल गाँ सब बासंद कर दुकान फकान सब असुविधा हो चलिया दुकान सौदा पत्र कथबार्ता बंद जोरी मान से कथबार्ता करें हजार टाँह लेखा से
ଆମେ ଚାହୁଁଛୁ ଆମ ଜାଗା ପାଇଁ ଆମେ କ୍ୟସ୍ତ କରୁଛୁ ଜାଗା ଆମ ଦରକାର ବାଛନ୍ଦ ଚଳିବା ଅସୁବିଧା ହେଉଛି ସେଥିପାଇଁ ଥାନା ଜଣାଇଥିଲୁ ସେ କିଛି କାର୍ଯ୍ୟକାରୀ ହେଲାନି ଖଣ୍ଡେ ଜାଗା ଥିଲା ପୂର୍ବପୁରୁଷଙ୍କର ଖଣ୍ଡେ ଜାଗା ସ୍କୁଲ ପଛପଟେ ରହିଥିଲା ସେମାନେ ତାକୁ ଦଖଲ କରୁଥିଲେ ସେତେବେଳେ ସେମାନଙ୍କ ମୃତାନ୍ତେ ଆମେ ଆଉ ସେ ଜାଗାରେ କିଛି କରୁନୁ କିଛି ନାହିଁ ସେ ପତିତ ଅବସ୍ଥାରେ ସେମିତି ଜାଗା ରହିଛି ଆମର ପିଲା ସଂଖ୍ୟା ସବୁ ବଢ଼ିବାରୁ ଆମେ ସେଠି ଚାହୁଁଛୁ ବର୍ତ୍ତମାନ ଘରଦ୍ୱାର କରିବା ପାଇଁ ଗ୍ରାମବାସୀ ଆମକୁ ସେଠି ବର୍ତ୍ତମାନ ଘରଦ୍ୱାର କରାଇ ଦେଉନାହାନ୍ତି ତେଣୁ ଆମେ ବାଧ୍ୟ ହୋଇକିରି ଆଉ କହୁଛନ୍ତି ଯେ ବର୍ତ୍ତମାନ ଜାଗା ତୁମେ ସ୍କୁଲକୁ ଛାଡ଼ ଆଉ କେସ୍ ଉଠା ଆଉ ଏବେ ଆମେ ମନା କରିବାରୁ ଆମକୁ ଗାଁରେ ବର୍ତ୍ତମାନ ନିଆଁ ପାଣି ବାଛନ୍ଦ କରିଛନ୍ତି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି ଆଉ କୌଣସି ପ୍ରକାର ସୁବିଧା ସୁଯୋଗ ଆମେ ଗ୍ରାମରେ ପାଉନୁ ଆମର ତ ବାପ ଜେଜେମାନଙ୍କର ସମ୍ପତ୍ତି ଆମେ ତାପରେ ଯେତେବେଳେ ସେତେବେଳେ ଆମର ବୟସ୍କ ଲୋକ ଥିଲେ ସେମାନେ ଚାଲିଗଲା ପରେ ଆମର ପରିବାର ବଢ଼ିଗଲା ପରିବାର ବଢ଼ିଗଲା ପରେ ଆମେ ଯେତେବେଳେ ଚାହୁଁଛୁ ଏଇନା ଯାହାକି ଆମେ ଏଇ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ଯାହାକି ନିଆଁ ପାଣି ବାସନ୍ଦ ମାନେ ଆମ ଘରର କୌଣସି ଅସୁବିଧା ସୁବିଧାରେ କେହି ସାହାଯ୍ୟ କରିବାକୁ ନାହାନ୍ତି ମେଡ଼ିକାଲ ଗାଡ଼ି ଆସିଲେ ବି ମେଡ଼ିକାଲ ଗାଡ଼ି ବି ଫେରିଯାଉଛି ଯାହାକି ଏତେ ସମ୍ମୁଖୀନରେ ଆମେ ସାମ୍ନା କରୁଛୁ ଆମେ ଅଭିଯୋଗ କରୁଛୁ ଆଜ୍ଞା କଲେକ୍ଟର ଅଫିସ୍କୁ ଜଣାଇଛୁ ସବ୍ କଲେକ୍ଟର ଜଣାଇଛୁ ପ୍ଲସ୍ ଆମର କଟକ ଜିଲ୍ଲାର ଯେଉଁ ଏସ୍ପି ଅଛନ୍ତି ତାଙ୍କୁ ଜଣାଇଛୁ କମିଶନରଙ୍କୁ ଜଣାଇଛୁ ଆଜ୍ଞା ତା'ର କୌଣସି ପ୍ରତିକ୍ରିୟା ମିଳିନାହିଁ ଆଜି ଯାହାକି ଆମେ ସେହି ଅସୁବିଧାରେ ହିଁ ସମ୍ମୁଖୀନରେ ବଞ୍ଚିତ କଙ୍ଗାରୁ କୋର୍ଟ ଅଭିଯୋଗ ନେଇ ତାଳବସ୍ତା ଫାଣ୍ଡିରେ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ ଗୌରାଙ୍ଗ ଉପରୁ ଚାପ ପଡ଼ୁଛି ବୋଲି କହି ଘଟଣାକୁ ଅତ୍ୟନ୍ତ ହାଲକା ଭାବେ ନେଇ ଚୁପ୍ ହୋଇଯାଇଛନ୍ତି ଫାଣ୍ଡି ଅଧିକାରୀ କଟକ ଜିଲ୍ଲା ଓ ବାଙ୍କୀ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ପରିବାର ଉପଜିଲ୍ଲାପାଳ କହିଛନ୍ତି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ଅଭିଯୋଗ ଜଷ୍ଟ ଏବେ ପାଇଲୁ ଆମେ ଇନକ୍ୱାରୀ କରୁଛୁ ଡିଟେଲ ଇନକ୍ୱାରୀ କରୁଛୁ ଇନକ୍ୱାରୀ କଲା ପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଗୋଟିଏ ପଟେ ପୁରା ଗାଁ ଆଉ ଗୋଟିଏ ପଟେ ପରିବାର ଭୟଭୀତ ଥିବା ପରିବାର ପ୍ରଶାସନକୁ ସୁରକ୍ଷା ମାଗିଛନ୍ତି ଏବେ ପ୍ରଶ୍ନ ଉଠୁଛି କାହା ସୁରକ୍ଷାରେ ପୋଲିସ ପ୍ରଶାସନ କାହିଁକି ଚୁପ୍ ପୋଲିସ ଯେହେତୁ ଗୌରାଙ୍ଗ ଜମିର ସମସ୍ତ ଦସ୍ତାବିଜ ଦେଖାଉଛନ୍ତି ତାହେଲେ ଅସୁବିଧା କେଉଁଠି ପୋଲିସ ଉପରେ ଉପରୁ କେଉଁ ଚାପ ପଡ଼ୁଛି ବାଙ୍କୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମଧ୍ୟାହ୍ନ ଖବରରେ ଏକ ବଡ଼ ଖବର ଆସି ପହଞ୍ଚିଛି ନଜର ପକାଇବା ସୂଚନା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଯେ ରାଜ୍ୟରେ ବନ୍ଦ ହୋଇଛି ବିଜୁ ଯୁବ ବାହିନୀ ତୁଷାରକାନ୍ତି ବେହେରା ଗୃହରେ ଉତ୍ତର ରଖିଛନ୍ତି ସୂଚନା ଦେଇଛନ୍ତି ତୁଷାରକାନ୍ତି ବେହେରା ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀଙ୍କ କହିବା କଥା ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ ବଜେଟ୍ରେ ବ୍ୟବରାଦ ନଥିବାରୁ ବନ୍ଦ ହୋଇଛି ଯୁବ ବାହିନୀ ତେବେ କହି ରଖିବା ପାଇଁ ଚାହିଁବି 2018 ମସିହାରେ ଆରମ୍ଭ ହୋଇଥିଲା ବିଜୁ ଯୁବ ବାହିନୀ ସରକାର 450 କୋଟି ଟଙ୍କାର ବ୍ୟବରାଦ କରିଥିଲେ ଏବଂ ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବଜେଟ୍ରେ ବ୍ୟବରାଦ ନାହିଁ ତେଣୁକରି ଯୁବ ବାହିନୀ ବନ୍ଦ ହୋଇଛି ତୁଷାରକାନ୍ତି ବେହେରା ଗୃହରେ ଉତ୍ତର ରଖିଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ରାଜ୍ୟରେ ବନ୍ଦ ହୋଇଛି ବିଜୁ ଯୁବ ବାହିନୀ ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ରିପୋର୍ଟର ଦିବ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ଦିବ୍ୟ ବର୍ତ୍ତମାନର ତାଜା ସୂଚନା କ'ଣ ରହୁଛି ବଜେଟ୍ରେ ବ୍ୟବରାଦ ନଥିବାରୁ ବିଜୁ ଯୁବ ବାହିନୀ ବନ୍ଦ ହୋଇଛି ହଁ ଦେଖନ୍ତୁ ସ୍ମୃତିଲଗ୍ନା 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ ଯାହା ଭିତରେ ସବୁଠୁ ବଡ଼ ଯୋଜନା ଥିଲା ରାଜ୍ୟ ସରକାରଙ୍କର ବିଜୁ ଯୁବବାହିନୀ ଯୋଜନା 450 କୋଟି ଟଙ୍କାର ଏହି ଯୋଜନାକୁ ଯେତେବେଳେ ଶୁଭାରମ୍ଭ କରାଯାଇଥିଲା ସେହି ସମୟରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଯାଇଥିଲା ଏବଂ କୁହାଯାଇଥିଲା ଯେ ଏହି ଯେଉଁ ଯୁବବାହିନୀମାନେ ଯେଉଁମାନେ ରହିଛନ୍ତି ଗାଁରେ ବେକାର ଯୁବକ ଯୁବତୀମାନେ ରହିଛନ୍ତି ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ ସେମାନେ ଯେଉଁ ବିକାଶମୂଳକ କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ଯେଉଁଠି କିଛି ବାଧା ବିଘ୍ନ ଆସିବ ଯେଉଁଠି ଅସୁବିଧା ଆସିବ ସେଠାରେ ସେମାନେ ପହଞ୍ଚିବେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଅମ୍ଫାନ ହେଉ ଫନି ହେଉ ସେହି ସମୟରେ ବିଜୁ ଯୁବବାହିନୀକୁ ଦେଖାଗଲା ନାହିଁ ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଲେ ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଲା ଯେ ବିଜୁ ଯୁବବାହିନୀ କରୁଛନ୍ତି କ'ଣ ଏବଂ ଏହାକୁ ନେଇ ମଧ୍ୟ ଅତୀତରେ ଦେଖିବେ ଅନେକ ବାକ୍ବିତଣ୍ଡା ହେଉଛି ବିରୋଧୀ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ବିଜୁ ଯୁବବାହିନୀ କରୁଛି କ'ଣ ବିଜୁ ଯୁବବାହିନୀ କାର୍ଯ୍ୟ କ'ଣ କାହିଁକି ବିଭିନ୍ନ ଯେତେବେଳେ ଦୁର୍ବିପାକ ଆସୁଛି ଯେତେବେଳେ ଲୋକମାନେ ଅସୁବିଧା ପଡ଼ୁଛନ୍ତି ସେତେବେଳେ କାହିଁକି ବିଜୁ ଯୁବବାହିନୀ ଆଗକୁ ଆସୁନାହିଁ ଏବଂ ବିଜୁ ଯୁବବାହିନୀ ଯାହା କାର୍ଯ୍ୟ ରହିଛି ତାହା କାହିଁକି ସଠିକ୍ ଢଙ୍ଗରେ ସମ୍ପାଦନ ହୋଇନାହିଁ ଏହା ସବୁଠୁ ବଡ଼ ପ୍ରଶ୍ନ ଆସିଥିଲା ଏବଂ ଆଜି ଯେତେବେଳେ ତୁଷାରକାନ୍ତି ବେହେରା ଯେ କ୍ରୀଡ଼ାମନ୍ତ୍ରୀ ରହିଛନ୍ତି ସେ ଆଜି ଯେଉଁ ଅଣତରା ପ୍ରଶ୍ନର ଉତ୍ତର ରଖିଛନ୍ତି ଭବାନୀ ଶଙ୍କର ବୋହି ଯିଏ ରହିଛନ୍ତି ବିଧାୟକ ତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେତେବେଳେ ତୁଷାରକାନ୍ତି ବେହେରା ସେ କହୁଛନ୍ତି 2020-21 ଆର୍ଥିକ ବର୍ଷ ଲାଗି କୌଣସି ବ୍ୟବହାର ହୋଇନାହିଁ ଏହି ଯୋଜନାରେ ସେଥିପାଇଁ ଯୋଜନାକୁ ଗୋଟେ ପ୍ରକାର ବନ୍ଦ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ
ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଯୁବବାହିନୀ ଯୋଜନା ଆରମ୍ଭ କରାଗଲା ସେହି ସମୟରେ 450 କୋଟି ଟଙ୍କା ବ୍ୟବରାଦ ହୋଇଥିଲା ଏବଂ 3 ବର୍ଷ ପାଇଁ ଯୋଜନାକୁ ଲାଗୁ କରାଯାଇଥିଲା। ଆପଣ ଦେଖନ୍ତୁ 2018 ଯଦି ଲାଗୁ କରାଗଲା 2018-19 ଏବଂ 19-20, 20-21 3 ବର୍ଷ ପାଇଁ ଯୋଜନା ଲାଗୁ କରାଯାଇଥିଲା, କିନ୍ତୁ 2020-21 କାହିଁକି ଏଥିରେ ଅର୍ଥର ବ୍ୟବରାଦ କରାଗଲା ନାହିଁ ଏବଂ କାହିଁକି ବିଜୁ ଯୁବବାହିନୀକୁ କୌଣସି ଅର୍ଥରାଶି ଦିଆଗଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆଜି ଯେତେବେଳେ ଶିମିଳିପାଳ ଜଳୁଛି, ଶିମିଳିପାଳରେ କାହିଁକି ବିଜୁ ଯୁବବାହିନୀ ଯାଉନାହିଁ, ତାହା ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଗତକାଲି ମଧ୍ୟ ଆମେ ଏ ପ୍ରସଙ୍ଗରେ ଖବର ପ୍ରସାରଣ କରିଥିଲୁ ଯେ ବିଜୁ ଯୁବବାହିନୀ କୁଆଡ଼େ ଗଲା। ତ ଏଥିରୁ ଗୋଟିଏ ବେଳେ ସ୍ପଷ୍ଟ ହୋଇଯାଇଛି ଯେ ବିଜୁ ଯୁବବାହିନୀ ନିର୍ବାଚନ ପାଇଁ ହିଁ ଥିଲା, ବିଜୁ ଯୁବବାହିନୀକୁ ନିର୍ବାଚନ ପାଇଁ ଅଣାଯାଇଥିଲା ଏହି ଯୋଜନାକୁ। କିଭଳି ଭାବରେ ନିର୍ବାଚନ ସମୟରେ ଯେଉଁ ଯୁବକମାନେ ଗାଁ ଗହଳି ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରାଯିବ, କିଭଳି ସେମାନଙ୍କୁ ସରକାରଙ୍କ ଆଡ଼କୁ ଅଣାଯିବ ସେ ନେଇ ଯୋଜନା ଥିଲା ଯୁବବାହିନୀ ପ୍ରତି ଏବଂ ସାମିଲ ହୋଇଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆମେ କହିବା। ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ବିଜୁ ଯୁବବାହିନୀ ଯେତେବେଳେ ଆରମ୍ଭ କରାଗଲା, ଆପଣ ଦେଖିବେ ଯେଉଁଭଳି ଭାବରେ ବିଭିନ୍ନ ଗାଁରେ ଖେଳକୁଦର ଆୟୋଜନ କରାଗଲା, କଟକ ଇନ୍ଦୋର ଷ୍ଟାଡିୟମରେ ଗୋଟିଏ ବିରାଟ ଭବ୍ୟ ଆୟୋଜନ କରାଗଲା, ଲକ୍ଷ ଲକ୍ଷ ଯୁବକଙ୍କୁ ସେଠାରେ ଏକାଠି କରାଗଲା। ଏଥିରୁ ଲାଗୁଥିଲା ଯେମିତି ବେକାର ଯୁବକ ଯୁବତୀମାନଙ୍କ ପାଇଁ ବିଜୁ ଯୁବବାହିନୀ ଗୋଟିଏ ନୂଆ ରାହା ଦେଇଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ବିଜୁ ଯୁବବାହିନୀ ପରିଚାଳନା ଏବଂ ବିଜୁ ଯୁବବାହିନୀ ପାଇଁ ଯେଉଁ ଅର୍ଥ ବ୍ୟବରାଦ, ଏଥିରୁ ଗୋଟିଏ ଭାବେ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର କେଉଁ ନା କେଉଁଠି ଏହାକୁ ନିର୍ବାଚନୀ ବର୍ଷରେ ନିର୍ବାଚନକୁ ଆଖି ରଖି ଯୋଜନାକୁ ଆଣିଥିଲେ। ଏକଥା ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। କେବଳ 2018-19 ଏବଂ 19-20 କିଛି ଟଙ୍କା ବ୍ୟବରାଦ କରାଯିବା ପରେ 2020-21 ଆର୍ଥିକ ବର୍ଷରେ କାହିଁକି ବ୍ୟବରାଦ କରାଗଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଏହି ବିଜୁ ଯୁବବାହିନୀ କ'ଣ କ'ଣ କଲେ, କେଉଁ କେଉଁ କାର୍ଯ୍ୟ କଲେ, କେଉଁ କେଉଁ ଅସୁବିଧା ସମୟରେ ଏ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଲେ ଏବଂ କେତେ ଦୂର ଲୋକଙ୍କୁ ଏମାନେ ସାହାଯ୍ୟ କଲେ, ତାହାର ମଧ୍ୟ କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଇ ଯେଉଁ କୋଟି ଉତ୍ତର ଆବଶ୍ୟକ ରହୁଛି ଯେ ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା କି, ଏବଂ ଏ ବର୍ତ୍ତମାନ ସମୟରେ ବଜେଟ୍ରେ କିଛି ବ୍ୟବରାଦ କରାନଯିବା ବା ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ କାମ ଯୁବବାହିନୀ କରିଛନ୍ତି ଏବଂ ଆଗକୁ କ'ଣ କରିଥାନ୍ତେ, ଇଏ ଅନେକ ପ୍ରଶ୍ନର ଉତ୍ତର ଦରକାର ରହୁଛି ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦିବ୍ୟ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କହୁଥିଲେ ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବବାହିନୀ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀଙ୍କ ସୂଚନା ଆଧାରରେ ଏ ତଥ୍ୟ ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 109 ଦିନ ଧରି ଓପେପାର ସଦସ୍ୟମାନେ ଧାରଣାରେ ବସି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ସେମାନଙ୍କୁ ସମର୍ଥନ ଜଣାଇଛି। ଯୁବ କଂଗ୍ରେସ ତାଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। 109 ଦିନ ହୋଇଯିବ ଧାରଣାରେ ବସିଥିବା ଓପେପା ସଦସ୍ୟମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି କୁହନ୍ତୁ କିମ୍ବା ସରକାରୀ ଅଧିକାରୀ କେହି ବି ଭେଟିଲେ ନାହିଁ, ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତେଣୁକରି ଯୁବ କଂଗ୍ରେସ ତାଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହିତ ସେମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯୁବ କଂଗ୍ରେସ ଆରମ୍ଭରୁ ଏମାନଙ୍କ ସହିତ ଥିଲା, ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେମାନଙ୍କ ସହ ରହିବ ବୋଲି ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଧାରଣାରେ ବସିଥିବା 7500 କର୍ମଚାରୀଙ୍କର ପରିବାର ରାଜରାସ୍ତାକୁ ଓହ୍ଲାଇବେ। ଓପେପା ସଭାପତି ବିଶ୍ୱଜିତ ସ୍ୱାଇଁ ଏଭଳି ଚେତାବନୀ ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଶାନ୍ତ ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଓପେପା 109 ଦିନ ଧରିକି ସଦସ୍ୟମାନେ ଧାରଣାରେ ବସିଛନ୍ତି, ଏବେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଆଲୋଚନା ହୋଇନାହିଁ, ନା ଜନପ୍ରତିନିଧି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସୂଚନା ରହୁଛି? ଦୀର୍ଘ 109 ଦିନ ଧରି ଧାରଣାରେ ବସିଥିବା ଓପେପା ସଦସ୍ୟମାନଙ୍କୁ ଆଜି ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀ ଆଜି ପର୍ଯ୍ୟନ୍ତ ଭେଟିଲେ ନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି ଏବଂ ସେମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ଆରମ୍ଭରୁ ସେମାନଙ୍କ ପ୍ରତି ସମର୍ଥନ ରହିଥିଲା, ଆଗକୁ ମଧ୍ୟ ରହିବ। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏକ ନିଷ୍କର୍ଷ ନ ପାଇଛି, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ସମର୍ଥନ ଜଣାଇବ, ଏଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ସଭାପତି, ଯୁବ କଂଗ୍ରେସର ଓଡ଼ିଶା ପାଇଁ ଯିଏ ସଭାପତି ଅଛନ୍ତି ସ୍ମୃତି ଲେଙ୍କା, ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୁଶାନ୍ତଙ୍କ ପାଖକୁ ଯିବା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଶାନ୍ତ, 7500 କର୍ମଚାରୀ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଆଗାମୀ ଦିନରେ ସେମାନଙ୍କ ପରିବାର ସାମ୍ନାକୁ ଆସିବ, ରାଜରାସ୍ତାକୁ ଆସିବ, ଏ ଚେତାବନୀ ମିଳିଛି। ଅପରପକ୍ଷରେ ଯୁବ କଂଗ୍ରେସ ମଧ୍ୟ ଆଜି ରାଜରାସ୍ତାରେ ଏମାନଙ୍କ ସହିତ ଯୋଗ ଦେଇଛି। ବର୍ତ୍ତମାନ ସୁଦ୍ଧା ସରକାର
ସରକାରୀ ଅଧିକାରୀ ବା ଜନପ୍ରତିନିଧିଙ୍କର ଆନ୍ତରିକତା ଏ ଦିଗରେ ଦେଖିବାକୁ ମିଳୁଛି କି? ଦେଖନ୍ତୁ ସ୍ମୃତିଲଗ୍ନା, ଆଜକୁ ପ୍ରାୟ 109 ଦିନ ଧରି ଯେଉଁ ଓପେପାର ସଦସ୍ୟମାନେ ଅଛନ୍ତି ସେମାନେ ଯେଉଁ ରାଜଧାନୀର ଯେଉଁ ଧାରଣାସ୍ଥଳ ଅଛି ସେଠି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ବାରମ୍ବାର ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ସେମାନେ ଦାବିକୁ ଜଣାଇଛନ୍ତି। 2013 ସେମାନେ କାର୍ଯ୍ୟ କରି ଆସୁଛନ୍ତି। ବନ୍ୟା କଥା କହିବା କିମ୍ବା ଦୁର୍ବିପାକ କଥା କହିବା କିମ୍ବା ଫାଇଲିନ୍ ବାତ୍ୟା ଯେକୌଣସି ସମୟରେ ମଧ୍ୟ ସେମାନେ ଆସିକି ଯୋଗ ଦେଇଛନ୍ତି ଏବଂ ସେମାନେ କାମ କରିଛନ୍ତି, କିନ୍ତୁ ହଠାତ୍ ତାଙ୍କୁ ଯେଉଁ ଛଟେଇ କରିଦେବା ସେହାକୁ ସେମାନେ ବିରୋଧ କରୁଛନ୍ତି ଏବଂ ତା'ର ପ୍ରତିବାଦରେ ଆଜି ଦେଖିପାରୁଥିବେ 7500 ଯେଉଁ କର୍ମଚାରୀ ସେମାନେ ଆସି ଏଠି ଧାରଣାସ୍ଥଳରେ ବସିଛନ୍ତି ଏବଂ ସେମାନଙ୍କ ଯେଉଁ ଦାବି ରହିଛି ସେ ଦାବି ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ପୂରଣ ହୋଇନାହିଁ। ଆଉ ଯୁବ କଂଗ୍ରେସର ସଭାପତି ଯେ ଆମକୁ ପ୍ରତିକ୍ରିୟା ଦେଉଥିଲେ ସେ କହିବା କଥା ଯେ ଆରମ୍ଭରୁ ମଧ୍ୟ କଂଗ୍ରେସ ତାଙ୍କୁ ସମର୍ଥନ ଜଣାଇଛି, ଏବେ ମଧ୍ୟ କଂଗ୍ରେସ ତାଙ୍କ ପାଇଁ ମାନେ ସମର୍ଥନ ଜଣାଉଛି ଏବଂ ଆଗାମୀ ଆଜି ମଧ୍ୟ ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ସେମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ। ତେବେ ଆମ ସହିତ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ଆପଣ ଯେଉଁ ଓପେପା କର୍ମଚାରୀମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଗାମୀ ଦିନରେ କ'ଣ ରହିବ ଯୁବ କଂଗ୍ରେସର କାର୍ଯ୍ୟପନ୍ଥା ଓପେପା କର୍ମଚାରୀଙ୍କ ପାଇଁ? ଦେଖନ୍ତୁ, ଆମେ ସମସ୍ତେ ବି ଜାଣିଛେ ଯୁବଶକ୍ତି ହେଉଛି ରାଷ୍ଟ୍ରର ପୁଞ୍ଜି। ଆଜି ଦେଖନ୍ତୁ ରାଜରାସ୍ତାରେ 7500 ଯେଉଁ ଡିଗ୍ରୀ ଡିପ୍ଲୋମାଧାରୀ ଯୁବକମାନେ ଅଛନ୍ତି, ସେମାନେ ହକ୍ର ଲଢ଼େଇ ସେମାନେ ଲଢ଼ୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଖରା ବର୍ଷା ଶୀତ କାକରକୁ ଭୃକ୍ଷେପ ନ କରି 109 ଦିନରୁ ଉର୍ଦ୍ଧ୍ୱ ସେମାନେ ରାଜରାସ୍ତାରେ ବସୁଛନ୍ତି। ଏଠୁ ଆପଣ ଅନୁଭବ କରିପାରୁଥିବେ ସରକାରଙ୍କର ଦିଶା ନିର୍ଦ୍ଦେଶ କ'ଣ ଅଛି ଯୁବକମାନଙ୍କ ପ୍ରତି। 7500 ଯୁବକ ନିଯୁକ୍ତି ହରେଇକି ରାଜରାସ୍ତାରେ ବସୁଛନ୍ତି, ସରକାର ଏଠି ଟାଟା ପ୍ରେମରେ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଆନ୍ଦୋଳନରତ ଯେଉଁମାନେ ଯୁବକମାନେ ଅଛନ୍ତି, ଟ୍ରେନ୍ ଯୁବକମାନେ ଅଛନ୍ତି, ଡିପ୍ଲୋମା ଡିଗ୍ରୀ ଧାରି, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଗୋଟିଏ ପ୍ରଶ୍ନଟି ଅଛି ଯେ ଟାଟା କମ୍ପାନୀର ସ୍ୱାର୍ଥରେ ସରକାର ଚାଲିବେ ନା ଯୁବକମାନେ ଯେଉଁମାନେ ଯେଉଁ ରାଷ୍ଟ୍ରର ପୁଞ୍ଜି ସେମାନଙ୍କ ସ୍ୱାର୍ଥ ପାଇଁ ସରକାର ନିଷ୍ପତ୍ତି ନେବେ? ଯେଉଁ ଟାଟା କହିବା କିମ୍ବା ଅନ୍ୟ କର୍ତ୍ତୃପକ୍ଷ କଥା କହିବା, ଆଲୋଚନା ନ କରିବା ଆସି ଏମାନଙ୍କ ସହିତ କେତେ ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବେ ଗୋଟେ କମ୍ପାନୀ ପ୍ରେମରେ ଏତେ ବିଭୋର ହୋଇଯାଇଛନ୍ତି ଯେ ଟାଟା କମ୍ପାନୀର ସ୍ୱାର୍ଥରେ ସରକାର କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ତ ବ୍ରିଟିଶ ରାଷ୍ଟ୍ର ଆହୁରି ଦୁର୍ଭାଗ୍ୟ ନିଶ୍ଚିତ ଭାବେ ଆମେ କହିବା। ରାଜରାସ୍ତାରେ ବର୍ତ୍ତମାନ 7500 ଅଧିକ ଯୁବକ, ଟ୍ରେନ୍ ଯୁବକ, ଡିଗ୍ରୀ ଡିପ୍ଲୋମାଧାରୀ ଯୁବକ ବର୍ତ୍ତମାନ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ସେହି ଯୁବକ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟରେ ଆମମାନଙ୍କ ପାଇଁ ସାଥ ଦେଇଥିଲେ, ଆମମାନଙ୍କ ପାଇଁ ନିଜର ଜୀବିକାକୁ ଆଗକୁ ବଢ଼େଇଥିଲେ, ନିଜ ଜୀବନ ବର୍ତ୍ତମାନ ନିଯୁକ୍ତି ହରେଇକି ବସିଛନ୍ତି କରୋନା ମହାମାରୀ ସମୟରେ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ସରକାର ଏବଂ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଆସୁନାହାନ୍ତି। ଦୁର୍ଭାଗ୍ୟର କଥା ହେଲା ଯେ ବିଧାନସଭାରୁ ମାତ୍ର 200 ମିଟର ଦୂରରେ, ରାଜ୍ୟ ସଚିବାଳୟଠାରୁ ମାତ୍ର 200 ମିଟର ଦୂରରେ 109 ଦିନରୁ ଉର୍ଦ୍ଧ୍ୱ ସେମାନେ ବସିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରଶାସନିକ ଅଧିକାରୀମାନଙ୍କର ସମୟ ନାହିଁ। ଟାଟା କମ୍ପାନୀ ପ୍ରେମରେ ଏତେ ବିଭୋର ହୋଇଯାଇଛନ୍ତି, ଓଇଆର୍ସି ଅଥରିଟି ଏବେ ବିଭୋର ହୋଇଯାଇଛନ୍ତି, ଏମାନେ ଆଜି ରାଜରାସ୍ତାରେ ଲଢ଼େଇ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଯଦି ମନ୍ତ୍ରୀଙ୍କ ଠାରୁ ଲିଖିତ ଭାବରେ ଉତ୍ତର ନ ମିଳେ, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ଏମାନେ ଏଠୁ ଉଠିକି ଯିବେନି। ଏବେ ଦେଖୁଥିଲେ ଆମର ଯେଉଁ ଯୁବ କଂଗ୍ରେସ ସଭାପତି ଅଛନ୍ତି ସ୍ମୃତି ଲେଙ୍କା, ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ। ବର୍ତ୍ତମାନ ଯେଉଁ କଂଗ୍ରେସ ଏମାନେ ରହିଛନ୍ତି, ଯେଉଁ ଓପେପାର କର୍ମଚାରୀମାନେ ଦେଖିପାରୁଥିବେ, ଯେଉଁ ଧାରଣାସ୍ଥଳରେ 3-4 ଲାଇନ୍ ହୋଇକି ସେମାନେ ବସିଛନ୍ତି ଏବଂ ସେମାନଙ୍କ ଦାବି ରହିଛି ଯେପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଆସିକି ସେମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ସେମାନେ ଏଠୁ ଉଠିବେନି ଏବଂ ତା ସହିତ ଧାରଣା ଭାଙ୍ଗିବେନି। ତା ସହିତ ଆମ ସହିତ କିଛି ମଧ୍ୟ ଓପେପାର କର୍ମଚାରୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ 109 ଦିନ ଧରି ଆପଣମାନେ ଧାରଣାରେ ବସିଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ କଥା କହିବା କିମ୍ବା ସରକାରୀ କୌଣସି ଅଧିକାରୀ ଆପଣଙ୍କ ସହିତ କିଛି ଆଲୋଚନା କରିଲେନି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ? ଗୋଟିଏ କଥା କହିବି ଆଜ୍ଞା, ଯଦି ଟାଟା ଓଡ଼ିଶା ଲୋକଙ୍କର ନୁହଁ, ଓଡ଼ିଶା ମାଟିର ନୁହଁ, ତାହେଲେ ଏ ଓଡ଼ିଶାରେ ଟାଟା ରହିବାର କୌଣସି ଆବଶ୍ୟକତା ନାହିଁ, ଏ ଟାଟାକୁ ହଟାଇ ଦିଆଯାଉ। ତେଣୁ ଆମକୁ ଆମର ଦାବି ଦିଆଯାଉ, ନହେଲେ ଟାଟା ଏଠୁ ଓଡ଼ିଶା ଛାଡ଼ି ଚାଲିଯାଉ, ଏତିକି କହିବି ଆଜ୍ଞା। ଆଉ ୟାକୁ ଯଦି ସରକାର ୟାକୁ ନ ଯେଉଁ ଟାଟା ସହିତ ସରକାରଙ୍କର ଯେଉଁ ରାସଲୀଳା ଚାଲିଛି, ଏ ରାସଲୀଳା ଯଦି ବନ୍ଦ ନ ହୁଏ, ୟାକୁ ଏ ଓଡ଼ିଶା ସାରା ଆମେ ଅନ୍ଧାର କରିବୁ, ଏ ଟାଟା ଅଫିସ୍ ତାଲା ପକାଇବୁ, ଇଏ ସଚିବାଳୟକୁ ଅନ୍ଧାର କରିବୁ ଆଗାମୀ ଦିନରେ। ଆଚ୍ଛା ଆଜ୍ଞା, କ'ଣ କହିବେ 109 ଦିନ ଧରି ଧାରଣାରେ ବସିଲେ, ବନ୍ୟା ମାନେ ବାତ୍ୟା ଆପଣ କିଛି ନ ମାନି କାର୍ଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଛଟେଇ କରାଯାଇଛି ଏବଂ ଯାହା ପ୍ରତିବାଦରେ ଆପଣ 109 ଦିନ ଧରି ଆପଣ ଧାରଣାସ୍ଥଳରେ ବସିଲେଣି, କିନ୍ତୁ କେହି ଆପଣଙ୍କ କଥା ଶୁଣୁନାହାନ୍ତି ଆଜ୍ଞା। ଦୀର୍ଘ 7-8 ବର୍ଷ ଧରି ଫ୍ରାଞ୍ଚାଇଜ ବ୍ୟବସ୍ଥା ଆରମ୍ଭ ହେଲା ସମୟରୁ ଏ ବିଦ୍ୟୁତ ଉପଭୋକ୍ତାଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ବି ମଧ୍ୟ ନିଜେ ଜାଣିପାରୁଥିବେ କେଉଁ ଭଳିଆ ବିଦ୍ୟୁତ ସେବା ତାଙ୍କୁ ଯୋଗାଇ ଦିଆଯାଉଥିଲା। ATMC ଲସେସ 20% ପର୍ଯ୍ୟନ୍ତ କମାଇ ଦିଆଯାଇଥିଲା। ସେ ବନ୍ୟା ହଉ, ବାତ୍ୟା ହଉ, କିମ୍ବା ମହାମାରୀ ହଉ, କିମ୍ବା କୌଣସି ଅସାଧୁ
उपभोक्ता ठारु केस माड़ हो कि आक्रमण हो आम सब संभालिकी आज्ञा सब प्रतिकूल परिस्थिति को मुकाबला करूँ आज्ञा आ समय आमको आप्रिसीएसन मिलता विभाग अधिकारी स्थानीय नेता मान आप्रिसीएसन मिलता किंतु आम स्वल्प दरमार एत समय धरी कम करूँ केवल मानने घर पाखे चाकरी खंडे पाई निज दक्षता और योग्यता भितर चाकरी पाई आए साइक्लोन एत बड़ साइक्लोन जा घर द्वार भांगी सब नष्ट आर्थिक मेरुदंड राज्य तथा देश भांगी जाता समय आमको यही परिस्थिति छटे कर गोटे कंपानी प्रेम पड़ी बाहर राज्यर युवक आठ निजुक्ति आमर मीटर रीडर लाइन मैन इंजीनियर आज समस्त आज राज रास्त पर आज भोक पास घर खंडे ना खाया पीवाई ना पिंधिया ना आज्ञा ये आपड़ा बड़ निजे देखिपाले जापारे अवस्था आज्ञा शहे नौ दिन धरी आंदोलन कलापर आपण कौन प्रतिक्रिया देवे कौन आम आपण को कौन प्रतिक्रिया पाइबार आम कौन हक ना यार जवाब है जी आम जी 7500 कर्मचारी आज मागुचु आज आम बहुत सही गलु आज आम शेष प्रयास करुक्ति पत्र हो किम लिखित प्रतिश्रुति न पाइला पर्यंत आम आज ये राज रास्त सेमती बस रही उपेपार जन सदस्य प्रतिक्रिया से कहवा कथा ये से धारणा बसीपर्यंत विभाग मंत्री आसी कौन लिखित तो प्रतिश्रुति नदे सेमती धारणा बसी रे आगामी दिन में कहते जदि व्यापक भाव आंदोलन आहरी तीव्रतर सहित जिते संख्यक सब रही जो 7500 कर्मचारी रही पर वर्ग से राजस्वी सहित आम सहित जो मैंने महिला अच्छा आम तक आलोचना करवा मैडम कौन कह शहे नौ दिन धरी आंदोलन कले धारणास्थल बसिले कि आपण दाबी बर्तमान सुधा कौन प्रतिक्रिया मैंने आपण को जहाँ दाबी था पूरण है लाज लगे कथा कहते कि वुमेन्स डे मना वुमेन्स डे मनाऊँच कौन वुमेन्स डे है वुमेन मान को आगे रखा हूँ बर्तमान माँ मैंने तो यही सब आसी बस आसतु ना से अन द स्पॉट को फील्ड ऊपर से भी करना सरकार सब माँ को सम्मान क्या कही था कि बर्तमान आज आपचुअली ना को मात्र माँ को सम्मान बोली कहते कि पछपटे माँ भौणी करुते एक्चुअली फ्रंट फ्रंट से गोटे कहते कि पछपटे से माँ भौणी करी कर आसी था ना तो खराब लगे कथा एटलिस्ट कि एजुकेटेड एम्प्लॉय मैंने आसी बस कई अनएजुकेटेड नुहत समस्त एजुकेटेड समस्त आसिक चाहूँ कई मैंने चाहूना कि आमको भिक दि कि कौन दिखा योग्यता बेसीस ही समस्त चाहूँ कि आमको जब निश्चय बहुत बहुत धन्यवाद सुशांत सविशेष सूचना पर ग्राउंड रु जो भाव में आम देखुलु कर्मचारी माने ओपेपार जो सदस्य माने धारणा बसी आगामी दिन में यह आंदोलन व्यापक हेबो ए चेतावनी देखते सहित सरकार को शुणापी नवेदन कर लिखित प्रतिश्रुति नवेदन रखुंट समय बुलेटिन को एट रखा नमस्कार।